ଦେଖିବା ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଛି ଏହି ନୂତନ ପାଠ୍ୟକ୍ରମ ଅନୁସାରେ ତାହା ତୁମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନୂଆ ମଲ୍ଟିପଲ୍ ଚଏସ୍ ଫିଫ୍ଟି ପରସେଣ୍ଟ ଥିଲା ତେଣୁ ଏହା ତୁମମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା ଦେଖିବା ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ତୁମେ ବି ନିଜେ ନିଜେ ନିଜ ଖାତାର ମୂଲ୍ୟାୟନ କରିପାରିବ ଏହି ଯେଉଁ ପ୍ରଶ୍ନ ରହିଛି ଏହି ପ୍ରଶ୍ନର ପ୍ରଥମ ପ୍ରଶ୍ନରେ ଗଦ୍ୟ ବିଭାଗର ପ୍ରଶ୍ନ ଆସିଛି ତାହେଲେ କ'ଣ ରହିଛି ପ୍ରଶ୍ନ ଏକ ନମ୍ବର ଏ ସ୍ୱପ୍ନ ବାସବ ଦତ୍ତ ନାୟକ କହ ସ୍ୱପ୍ନ ବାସବଦତ୍ତମ ନାଟକର ନାୟକ କିଏ ଏହାର ଉତ୍ତର ହେଉଛି ଦର୍ଶକ ପ୍ରଦ୍ୟୋତ ଉଦୟନ ଅଗ୍ନିମିତ୍ର ଉଦୟନ ହେଉଛି ଏହାର ଉତ୍ତର ମହାରାଜା ଉଦୟନ ହେଉଛନ୍ତି ସ୍ୱପ୍ନ ବାସବଦତ୍ତମ ନାଟକର ନାୟକ ତାପରେ ବିରେ ଅବନ୍ତିକା ବେଶ ଧାରିଣୀ ଆବନ୍ତିକା ବେଶ ଧାରିଣୀ କା ଆବନ୍ତିକା ବେଶ ଧାରଣ କରିଥିଲେ କିଏ ପଦ୍ମାବତୀ ସାଗରିକା ମାଳବିକା ବାସବଦତ୍ତା ଉତ୍ତର ହେଉଛି ବାସବଦତ୍ତା ଯିଏକି ପଦ୍ମାବତୀଙ୍କ ସହିତ ଆବନ୍ତିକା ବେଶ ଧାରଣ କରିକିରି ଅବସ୍ଥାନ କରିଥିଲେ ସିଏ ମନସ୍ୱିନ କୁତ୍ର ଅଭିଗମ୍ୟ ବସନ୍ତି ମନସ୍ୱୀମାନେ କେଉଁଠାରେ ଯାଇ ବାସ କରିଥାନ୍ତି ମୁନିଜନ କେଉଁଠାରେ ବାସ କରନ୍ତି ନଗରମ୍ ଗ୍ରାମମ୍ ବନମ ନା ଗିରିମ୍ ବନମ ଅଭ ଗୋଟିଏ ଶ୍ଳୋକ ଅଛି ଶେଷ ପଦ ହେଉଛି ବନମ ଅଭିଗମ୍ୟ ମନସ୍ୱିନ ବସନ୍ତି କେଉଁଠାକୁ ଯାଆନ୍ତି ନା ବନକୁ ଯାଆନ୍ତି ବନ ହେଉଛି ସଠିକ ଉତ୍ତର ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ପରବର୍ତ୍ତୀ ପ୍ରଶ୍ନ ଡି ଡିରେ କ'ଣ କହୁଛି ଦେଖିବା ବଳକଳବତହ ଡିଆ ସମୁତ୍ପାଦ୍ୟ ବଳକଳବତହ ଅର୍ଥାତ୍ ବଳ୍କଳଧାରୀମାନଙ୍କ ମନରେ କ'ଣ ସୃଷ୍ଟି କରାଯାଉଥିଲା ତ୍ରାସ ବାସ ଭୀତି ପ୍ରୀତି ତ୍ରାସ ସମୁତ୍ପାଦ୍ୟେ ଆଇ ହେବ ତ୍ରାସ ଇ ଡ୍ୟାସ୍ କନ୍ଦୁକେନ କ୍ରୀଡ଼ ସ୍ମ କିଏ କନ୍ଦୁକ ଦ୍ୱାରା କ୍ରୀଡ଼ା କରୁଛନ୍ତି ଦ୍ୱିତୀୟ ଅଙ୍କର ପ୍ରାରମ୍ଭରେ ସଖୀମାନଙ୍କ ଗହଣରେ କିଏ ପଦ୍ମାବତୀ ପଦ୍ମାବତୀ କନ୍ଦୁକ କ୍ରୀଡ଼ା କରିଛନ୍ତି ଅପସନ୍ ତ ଅଛି ପଦ୍ମାବତୀ ବାସବଦତ୍ତା କୁଞ୍ଜରିକା ମଦନିକା କିନ୍ତୁ ପଦ୍ମାବତୀ ହେଉଛି ସଠିକ୍ ଉତ୍ତର ଦୁଃଖମ୍ ଡ୍ୟାସ ରକ୍ଷଣମ୍ ଦୁଃଖ କାହାର ରକ୍ଷଣ ଦୁଃଖ ହେଉଛି କ'ଣ ଆ ଦାନସ୍ୟ ରକ୍ଷଣମ୍ ନ୍ୟାସ୍ୟ ରକ୍ଷଣମ୍ ସତ୍ୟ ରକ୍ଷଣମ୍ ଧର୍ମସ୍ୟ ରକ୍ଷଣ ନ୍ୟାସ୍ୟ ରକ୍ଷଣ ଏ କଥା କଞ୍ଚୁକୀୟ କହିଥିଲେ କାଞ୍ଚୁକୀୟ କହିଥିଲେ ଦୁଃଖ ହେଉଛି ନ୍ୟାସର ରକ୍ଷଣ ନ୍ୟାସର ରକ୍ଷଣ ଅତ୍ୟନ୍ତ दुःखदायक तापर पर्वर्ती प्रश्नको जी रे जिरे अद्य किम कर्तव्यम इति भटिन बणति अद्य किम कर्तव्यम हरिद्राकरणम कौतुक मङ्गल स्न मङ्गल कुमारी मंगलम, सठिक उत्तर हौ चाहिँ कौतुकमङ्गल विवाह प्रारंभ प्रारम्भले ଯେଉଁ ବିଧିବିଧାନ କରାଯାଏ ତାହା ହେଉଛି କୌତୁକ ମଙ୍ଗଳମ ଏଚରେ ଭ୍ରତୃଦାରିକା ଡେଶ୍ ଦତ୍ତା ଇତି ଧାତ୍ରୀ ବଦତି ଭତୃ ଦ୍ୱାରିକା ସେହି ମହାଶୟା କାହାକୁ ଦାନ କରାଗଲେ ବୋଲି ଧାତ୍ରୀ ଘୋଷଣା କରୁଛନ୍ତି ଅବନ୍ତି ରାଜାୟ ଅଙ୍ଗରାଜାୟ କାଶୀ ରାଜାୟ ବତ୍ସ୍ୟରାଜାୟ କାହାକୁ ପ୍ରଦାନ କରାଯାଇଛି ବୋଲି ଦର୍ଶ ଦର୍ଶକ କାହାକୁ ନିଜର ସ୍ଵାମୀ ତାଙ୍କର କାହାର ପଦ୍ମାବତୀଙ୍କର ସ୍ୱାମୀ ଭାବରେ କାହାକୁ ବରଣ କରିଛନ୍ତି ନା ବତ୍ସରାଜଙ୍କୁ ନିଜର ପ୍ରାଣପ୍ରିୟା ଭଗିନୀକୁ ବତ୍ସରାଜଙ୍କୁ ଦେବେ ବୋଲି କଥା ଦେଇଛନ୍ତି ବାଘଦତ୍ତା ଆଇରେ କିମ୍ ନାମ ଔଷଧମ୍ ବହୁତ ଗୁମ୍ଫିତବ୍ୟମ୍ କିମ୍ ନାମ ଔଷଧମ୍ ବହୁ ଗୁମ୍ଫିତବ୍ୟମ୍ କେଉଁ ଔଷଧକୁ ଗୁମ୍ଫିତ କରିବାର ନିହାତି ଆବଶ୍ୟକତା ସପଥ ନିବର୍ଦ୍ଦନମ୍ ଅବିଧବାକରଣମ୍ ସୌଭାଗ୍ୟକରଣମ୍ ଦୁଃଖ ନିବାରଣ ଉତ୍ତର ହେଉଛି ଅବିଧବାକରଣ ସପଥିନିବର୍ଦ୍ଦନ ଗୁମ୍ଥିବାକୁ ମନା କରିଛନ୍ତି ବାସବଦତ୍ତା ଯିଏକି ଆବନ୍ତିକା ବେଶରେ ଥିଲେ କିନ୍ତୁ ଅବିଧବାକରଣକୁ ବହୁ ଗୁମ୍ଫିତବ୍ୟମ୍ ବୋଲି ସେ କହିଛନ୍ତି ଅବିଧବାକରଣମ୍ ତାପରେ ଯିବା ଯେ ଆର୍ଯ୍ୟ ବସନ୍ତ କହ କହ ଆର୍ଯ୍ୟ ବସନ୍ତ କହ କାଞ୍ଚୁକୀୟହ ଚେଟହ ବିଦୂଷକ ପ୍ରତିହାର କହ ଆର୍ଯ୍ୟ ବସନ୍ତକ ହେଉଛନ୍ତି ବିଦୂଷକ ବିଦୂଷକଙ୍କର ଅନ୍ୟ ନାମ ହେଉଛି ବିଦୂଷକ ଗୋଟେ ପଦବୀ ତାଙ୍କର ପ୍ରକୃତ ନାମ ହେଉଛି ବସନ୍ତକ କହ ପଞ୍ଚେଶୁ ପଞ୍ଚେଶୁ କହିବାର ଅର୍ଥ ପଞ୍ଚ ଇସୁଆ ପଞ୍ଚ ବାଣର କର୍ତ୍ତା କିଏ ଧାର୍ତ୍ତା କିଏ তার উত্তর হোক রাম মদনহ কৃষ্ণ মাধব পাঁচটি সরকার মদন বা কন্দর্পঙ্ তেণু সঠিক উত্তর হচ্ছে মদন প্রাপ্তানৃনি জাতি বুদ্ধি ড্যাস এ তার যথার্থ উত্তর হচ্ছে প্রসাদম এর অর্থ হচ্ছে যে অশ্রু সে শ্লোকর যে মনরে দুঃখক অশ্রু নিবারণ পূর্বক অশ্রু নিবারণ করেদেলে অন্তর দুঃখ চালিগলে বুদ্ধিটিকে আনন্দিত হয়ে যায় মনটিকে আনন্দিত হয়ে যায় তার উত্তর হচ্ছে বাস্তবরে প্রসাদম প্রাপ্তা নুণিয়া জাতি বুদ্ধি প্রসাদম তাপরে পরবর্তী প্রশ্নগুলো পরবর্তী প্রশ্ন কুছি পদ্মাবতী ড্যাশ দুঃখিতা মনোবেদনয়া অঙ্গপিডয়া শীর্ষ বেদনয়া ଶରୀର କ୍ଲାନ୍ତିଆ ଏହାର ଯଥାର୍ଥ ଉତ୍ତର ହେଉଛି ଶୀର୍ଷ ବେଦନାୟା ପଦ୍ମାବତୀ କେଉଁଥିରେ ପୀଡ଼ିତ ହୋଇଥିଲେ ଶୀର୍ଷ ବେଦନା ମୁଣ୍ଡ ବ୍ୟଥାରେ ପୀଡ଼ିତ ହୋଇଥିଲେ ଏନ୍ରେ ପଦ୍ମାବତ୍ୟା ଶୟ ନିୟମ କୁତ୍ର ରଚିତ ପଦ୍ମାବତୀଙ୍କର ଶୟନ ପାଇଁ କେଉଁଠାରେ ବ୍ୟବସ୍ଥା ହୋଇଥିଲା ପ୍ରମୋଦ ଗୃହକେ ଆମୋଦ ଗୃହ କେ ଜଳ ଗୃହ କେ ସମୁଦ୍ର ଗୃହକେ ସମୁଦ୍ର ଗୃହରେ ତାଙ୍କର ଶୋଇବାର ବ୍ୟବସ୍ଥା ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ହେଉଛି କା ଭୁଜକସ୍ୟ ବିଚେଷ୍ଟିତା କରୁଜଗସ୍ୟ ନା ତୋରଣମାଳା ବରଣମାଳା ଆନନ୍ଦମାଳା ଇତ୍ୟାଦି ଭୁଜକ କହିଲେ ସର୍ପର ଆକୃତି କିଏ ଧାରଣ କରିଥିଲା ତୋରଣ ଲୋଳ ମାଳା ବୋଲି କୁହାଯାଇଛି ସେଠାରେ ଯଥାର୍ଥ ଉତ୍ତର ହେଉଛି ତୋରଣରୁ ଝୁଡ଼ି ପଡ଼ିଥିବା ମାଳା ପୁଷ୍ପମାଳାଟି ସାପର ଆକୃତି ଧାରଣ କରିଥିଲା ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ परवर्ती प्रश्न कौन रही डैश न ही श्लोक पद्य विभाग कह ड न ही सर्वत सज्जना साधव मित्राणी साधव न ही सर्वतत्र चंदनम बने बने अच्छे ताधव हूँ यथार्थ उत्तर सर्वे तुष्यती जन्त भेरी जी सर्वे सर्वेष्य जंत क्रियवाक्य प्रदान सर्वेष्य जंत महताम धनम मनो महताम धनम धन मनोहि महता धन परवर्ती प्रश्न महात्म चरिता है कीदृशा उत्तर होचिरा श्लोक अहो अहोबत विचि चरिता महात्म তাহলে মহাত্ম মান চরিত্র বিচিত্র আনি চ তেক্ত লজ্জ সুখী ভাবে আহারে ব্যবহারে চ ত্যক্ত লজ্জ উত্তর হচ্ছে আহারে অপামশুলানাম ধু কীর্তনি শ্লোক রয়েছে শেষটা রয়েছে কীর্তনি অপাম শুলানাম ধরি কীর্তনি অর্থাৎ কলঙ্করহিত নারী মানের অগ্রগণ্যা অপামশুলানাম ধূরিকীর্নিয়া তাপরে যা আমি পরবর্তী ପ୍ରଶ୍ନକୁ ଶ୍ରୁତେରି ଶ୍ରୁତିର ଶ୍ରୁତେରିଆମ୍ ସ୍ମୃତିରନ୍ୱ ଗଛ ସ୍ମୃତି ଦିଆସ୍ତାମ୍ ଭୂପତିରନ୍ୱଗଛତ୍ ଛାୟେବ ତାମ୍ ଭୂପତିରନ୍ନ ଗଛତ୍ ଛାୟେବ ଛାୟା ଭଳି ତାଙ୍କୁ ରାଜା ଅନୁସରଣ କଲେ ବାଳଲତାହା ଦିଲ୍ଲୀପଙ୍କୁ କହି ଅବାକିରନ୍ ବାଳଲତାମାନେ ନୂତନ ପଲ୍ଲବିତ ଲତାମାନେ ଦିଲ୍ଲୀପଙ୍କୁ କେଉଁ କ'ଣ ବିଞ୍ଛିଲେ पत्र प्रसुन सुफल पल्लव प्रसुन कढगुडिक प्रसुन हिँ अवाकिरण फुलको द्वारा प्रसुन कहिले फुल त फुल हौ चाहिँ यथार्थ उत्तर तपर परवर्ती प्रश्न राजा कुन्जिसु डेस सुस्राव राजा कुन्जियसु जस स्वजम लेखाहेसी त उत्तर कन् ना नश सुस्राव ରାଜା କୁଞ୍ଜ ଗୁଡ଼ିକରେ କ'ଣ ଶୁଣିଛନ୍ତି ନା ଧର୍ମ ଧର୍ମ ନୁହେଁ ଯଶ ନିଜର ଯଶକୁ ଶୁଣିଛନ୍ତି ତାପରେ ଦୁଇ ନମ୍ବର ପ୍ରଶ୍ନ ଆସିଛି ଦୁଇ ନମ୍ବର ପ୍ରଶ୍ନରେ କ'ଣ କହୁଛନ୍ତି ନା ଯଥାର୍ଥ ନିର୍ଦ୍ଦେଶମ ଶୁଦ୍ଧମ୍ ଉତ୍ତରମ ଚିହ୍ନୁତ ବ୍ୟାକରଣ ବିଭାଗ ରେଖାଙ୍କିତା ନାମ ଶୁଦ୍ଧମ୍ ଉତ୍ତରମ ଚିହ୍ନୁତ ଦୁଇ ନମ୍ବର ଏର ଅପସନ୍ ଆସୁଛି ଶ୍ଳାଘ୍ୟମ୍ ଗମିଷ୍ୟସି ପୁନଃଟା ଗ୍ରାମର ପର୍ସନ୍ ଆସିଲା শ্লাঘ্যম গমিষ্যসি পুন বিজয় ভুহ বিজয় এর সকারণ বিভক্তি কোণ বলে সে পচারুছি বিজয় হাও করণে তৃতীয় বিনাত উপন তপোধনা বনাথ বনরু উপন বনাথ হচ্ছে অপাদানে পঞ্চমী তাপরে যা পরবর্তী প্রশ্ন কণ কমিন सकारण विभक्ति तस्मिन सर्वम अधीनम तस्मिन हौ चाहिँ सप्तमी अधिकरण सप्तमी कुरु पुण्यम अहोरात्रम कुरु गर पुण्यकु क पुण्यकु पुण्य कर्मणि द्वितीय व्यक्ति पुण्यकु सौवी गुप्ता हिँड मनोह प्रसूति मनो प्रसुति प्रसुति गए प्रत शब्द मनोहटा हौ कृजे षष्ठी विभक्ति परवर्ती प्रश्न जीवा परवर्ती प्रश्न कौन कहले परवर्त प्रश्न सुखम अर्थ सन्धि विषेद कण हम सुखम अर्थ सुखम युक्त अर्थ सुखम अर्थ सुखम अर्थ उत्क्रम्य संधि विषेद कौन हे उतक्रम्य उत्क्रम्य ডবল আইর অক্রম্য উৎক্রম্য সি বহুআ্রয় বহুযুক্ত আশ্রয় ট্রিপুল আইর অহুযুক্ত আশ্রয় তাহলে এসে আমি যাওয়া পরবর্তী প্রশ্ন কণ অ সন্ধিবিচ্ছেদে বহুাশ বহুা যুক্ত চ तापर संधि विच्छेद रही दबजुक्त अग्नि ही कौन है सन्धि कले दबजुक्त अग्नि ही दबाग्नि दबाग्नि सठी उत्तर दबाग्नि हीप कवि तृतीय पुरुष एक वचन कण हे ना कविना कवि कण हे तृतीय व्यक्ति एक बचन कवि तृतीय व्यक्ति एक बचन में कविना हम यह परवर्ती प्रश्न को পরবর্তী প্রশ্নরে কো কুচার আমি দেখা